ଜିଲ୍ଲା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଗୁନ୍ଦୁଲିଆରେ ଶିକ୍ଷକ ବଦଳିକୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ହୋଇଥିବା ବେଳେ ଏ ବର୍ଷ ଠିକ୍ ପାଠପଢ଼ା ଆରମ୍ଭରୁ ଶିକ୍ଷା ବିଭାଗ ଶିକ୍ଷକ ବଦଳି ପାଲା ଆରମ୍ଭ କରିଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ଏହି ଶିକ୍ଷକ ବଦଳିକୁ ନେଇ ବିବାଦ କମିବାର ନାଁ ଧରୁନି, ଯାହାଫଳରେ ଅନେକ ସମୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଗୁନ୍ଦୁଲିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚନ୍ଦନ ମେହେର ଓ ବିବେକାନନ୍ଦ ସ୍ୱାଇଁ ଦୁଇଜଣ ଶିକ୍ଷକ ଦୀର୍ଘଦିନ ଧରି ରହିଥିବା ବେଳେ ତାଙ୍କୁ ବଦଳି କରିଦେଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ଆଗରେ ଧାରଣା ଦେଇ ଏଠୁ ଯିବୁନି କି ଖାଇବୁ ନାହିଁ, ଏହି ସାର୍ ଆମକୁ ଭଲ ପାଠ ପଢ଼ାନ୍ତି, ତାହାଙ୍କୁ ଆମେ ଆମ ସ୍କୁଲରୁ କୁଆଡ଼େ ଛାଡ଼ିବୁ ନାହିଁ ବୋଲି ବୌଦ୍ଧ ଜିଲ୍ଲାପାଳ ଓ ବିଡିଓଙ୍କୁ ଅନୁରୋଧ କରିଛନ୍ତି। ସାର୍ମାନେ ଆମର ଡେପୁଟି ସାର୍ ଆସିଥିଲେ ଇନ୍କେ ଶିକ୍ଷକ ଅଭାବରୁ, ଏବେ ଯେ ଆସିଲେ ଶିକ୍ଷକମାନେ ବି ସେ ତଥାପି ଅଭାବ ହେଇଯିବା, ଆର୍ ତାପରେ ସେ ବି ଭଲ ପାଠ ପଢ଼ାଉଥିଲେ, ସେମାନେ ଯଦି ଭଲ ପାଠ ପଢ଼ାଉଥିଲେ ସେମାନେ ଗଲେ ଫେନ୍ କିଏ ପଢ଼ାବା, ତାଙ୍କର ଜାଣିଛ ନା ଏଇଟା ଆଦିବାସୀ ଅଞ୍ଚଳ, ସେଥିଲାଗି ସେ ସାର୍ଙ୍କୁ ଆମର ଦାବି ଯେ ସେ ସାର୍ ବିବେକ ସାର୍ ଆଉ ଚନ୍ଦନ ମେହେର ସାର୍ ଏଠାନେ ରହିବା ଲାଗି ଆମର ଦାବି। ତ ସେ ସାର୍ଙ୍କ ଛଡ଼ା ଅନ୍ୟ ତ ସାର୍ମାନେ ଅଛନ୍, ଅନ୍ୟ ମ୍ୟାଡ଼ାମ୍ମାନେ ଅଛନ୍, ତ ଅସୁବିଧା କାଣା ହେଉଛି? ସେମାନେ ଆମର ପଳେଇଗଲେ ଦୁଇଟା ଅଭାବ ହେଇଯିବା ସ୍କୁଲ। ଚନ୍ଦନ କୁମାର ମେହେର, ବିବେକାନନ୍ଦ ସ୍ୱାଇଁ, ସେମାନେ ଏଠି ପୁରା ଭଲ ଶିକ୍ଷାଦାନ କରୁଥିଲେ ଆମକୁ, ହଷ୍ଟେଲ ଛୁଆଙ୍କୁ ସକାଳ ସନ୍ଧ୍ୟାରେ ସାର୍ କୋଚିଂ କରୁଥିଲେ, ସେମାନେ କହିଲେ ସାର୍ଙ୍କୁ କିଏ କୋଚିଂ କରିବ, ଦୟାକରି ଆମ ସାର୍ଙ୍କୁ ଆମକୁ ଫେରେଇ ଦିଅନ୍ତୁ। କୁମାର ମେହେର ଓ ବିବେକାନନ୍ଦ ସ୍ୱାଇଁଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ନ ଫେରାଇଛନ୍ତି ସେପର୍ଯ୍ୟନ୍ତ ଆମେ ଏ ସ୍କୁଲ ଗେଟ୍ ତାଲା ପକାଇକି ରଖିବୁ, ଆଉ ଏଠୁ କେହି ବି କୁଆଡ଼େ ଯିବୁନି। ଆମେ ଗରିବ ଆଦିବାସୀ ଝିଅ ଏଠି ପାଠ ପଢ଼ୁଛୁ, ଆଉ ସେମାନେ ସକାଳୁ ସନ୍ଧ୍ୟାରେ କୋଚିଂ କରୁଥିଲେ, ତ ଆମେ ସେମାନେ ଚାଲିଗଲେ ଆମକୁ କିଏ କୋଚିଂ କରିବ? ଦେଖୁନ୍, ଯେନ୍ ପଲେଇ ଯେନ୍ ମାଷ୍ଟର ଦୁଇଟା ଯାଉଛନ୍, ଛୁଆମାନେ ବହୁତ ଅସୁବିଧା ପାଉଛନ୍, ହଜାର ହଜାର ଛୁଆ ଅଛନ୍। ଗୁଣିଲିଆ ପଞ୍ଚାୟତର ଏଡ଼େ ବଡ଼ ଗୋଟେ ପଞ୍ଚାୟତ, ଦେଖୁନ୍ ଏତେ ଏତେ ସ୍କୁଲ ଅଛେ, କେନ୍ ସାର୍ ନାହିଁ କିଛି ନାହିଁ, ଯେନ୍ ଦୁଇଟା ସାର୍ ଆସିକିନା ଅଛନ୍ ସେମାନେ ଭଲ ପାଠ ବି ପଢ଼େଇଛନ୍, ଛୁଆମାନେ ଉନ୍ନତି ହେଇଛନ୍। ସେ ସାର୍ ଦୁଇଟାକୁ ନେବା ଲାଗି ଯେନ୍ ବାହାରୁଛନ୍, ଛୁଆମାନେ ସବୁ କହିଲେ ଗାର୍ଡ଼ିଆନ୍ମାନଙ୍କୁ, ସେଥିଲାଗି ଆମେ ତାଲା ପକେଇଛୁଁ। ଯଦି ସେ ସାର୍ ଦୁଇଟାକୁ ନାଇଁ ଦେବେ ସବୁଦିନ ଲାଗି ତାଲା ପଡ଼ବା। ଆପଣଙ୍କ ନାଁଟା? ବୌଦ୍ଧରୁ ବିଜୟ କୁମାର ନାୟକ, ରିପୋର୍ଟ ସକାଳ ଖବର।